ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷିର ପାର୍ଟ ଥ୍ରୀ ଭିଡ଼ିଓ। ତ ପାର୍ଟ ଥ୍ରୀ ମାନେ କ'ଣ, ଆମେ ପୂର୍ବରୁ ପାର୍ଟ ୱାନ୍ ଟୁ ପଢ଼ିସାରିଛୁ, ତ ଆମେ ପାର୍ଟ ଟୁ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲୁ ନା, ଆର୍ଦ୍ର କୃଷି କ'ଣ, ଶୁଷ୍କ କୃଷି କ'ଣ, ସେଚିତ କୃଷି କ'ଣ, ସଘନ ପ୍ରୟୋଜନ ଭିତ୍ତିକ କୃଷି କ'ଣ, ବାଣିଜ୍ୟ ଭିତ୍ତିକ କୃଷି କ'ଣ, ସେ ବିଷୟରେ ଆମେ ପଢ଼ିଥିଲୁ। ଆଉ ଯେଉଁମାନେ ପଢ଼ିନ କି ଆମ ଭିଡ଼ିଓ ଦେଖିନ, ପାର୍ଟ ୱାନ୍ ଓ ପାର୍ଟ ଟୁ ଭିଡ଼ିଓର ଲିଙ୍କ ଡେସ୍କ୍ରିପ୍ସନ୍ରେ ଦେଇ ଦିଆ ହବ, ତମେ ସେଠୁ ଯାଇ ମଧ୍ୟ ଦେଖିପାରିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ ଉତ୍କଳ ଆୟୋଗକୁ ଯାଇ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦେବେ, ଅଲ୍ ନୋଟିଫିକେସନ ଅପସନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସବୁବେଳେ ଆପଣଙ୍କ ପାଖକୁ କୌଣସି ଭିଡ଼ିଓ ଆସିଲା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ ପଳାଇ ଆସିବ। ତେବେ ଆମେ ପଢ଼ିବା କ'ଣ ନା, ପ୍ରଧାନ କୃଷିଜାତ ଦ୍ରବ୍ୟ କ'ଣ। ତ କୋଉ ଗୁଡ଼ା ସବୁ ପ୍ରଧାନ ବା ମେନ୍ ମେନ୍ କୃଷିଜାତ ଦ୍ରବ୍ୟ କୋଉ ସବୁ, ସେ ବିଷୟରେ ଆଜି ଆମେ ପଢ଼ିବା। ତ ପୃଥିବୀର ବିଭିନ୍ନ ଦେଶର ଜନସଂଖ୍ୟା ବଢ଼ିବା ସହିତ ବିବିଧ ପ୍ରକାରର ଶସ୍ୟର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ତମେ ଦେଖିପାରୁଥିବ ପୃଥିବୀରେ ଏବେ ଜନସଂଖ୍ୟା ବହୁଳ ଭାବରେ ବଢି ଚାଲିଛି। ଏବେ ପୃଥିବୀରେ ଚୀନ ହେଉଛି ସବୁଠୁ ଜନସଂଖ୍ୟା ମାନେ ବୃହତ ଜନସଂଖ୍ୟା ବିଶିଷ୍ଟ ଦେଶ, ଏବଂ ଭାରତ ହେଉଛି କ'ଣ ନା, ଦ୍ୱିତୀୟ ଜନବହୁଳ ଦେଶ। ତ ଜନସଂଖ୍ୟା ବଢିବା ଫଳରେ କ'ଣ ହେଉଛି ନା, ଲୋକମାନଙ୍କର ବିଭିନ୍ନ ପ୍ରକାର ଶସ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ, ଖାଇବାର ପ୍ରଣାଳୀ ଚେଞ୍ଜ ହେଉଛି, ଏବଂ ଶସ୍ୟର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଏହି ଶସ୍ୟମାନଙ୍କ ମଧ୍ୟରେ କେତେକ ଶସ୍ୟ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର ହେଉଛି। ତ ଯେଉଁ ସବୁ ଶସ୍ୟ ମାନେ ବୃଦ୍ଧି ପାଉଛି, ଶସ୍ୟର ଚାହିଦା ବୃଦ୍ଧି ପାଉଛି, ସେଥିମଧ୍ୟରୁ କେତେକ ଯେଉଁ ଶିଳ୍ପ ରହିଲା, ଆମର ବିଭିନ୍ନ ପ୍ରକାର ଶିଳ୍ପ ରହୁଛି, ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଶିଳ୍ପ ରହୁଛି, ତ ସେ ଯେଉଁ ଶିଳ୍ପ ଗୁଡ଼ିକରେ କ'ଣ ହେଉଛି ନା, କଞ୍ଚାମାଲ ରୂପେ ମଧ୍ୟ କ'ଣ ବ୍ୟବହୃତ ହେଉଛି। ତ ଗହମ, ଧାନ, ମକା, ବାଜରା ମୁଖ୍ୟ ଖାଦ୍ୟଶସ୍ୟ ରୂପେ ବ୍ୟବହାର କରାଯାଏ। ତ ପୃଥିବୀରେ ଯେତେ ବିଭିନ୍ନ ପ୍ରକାର ଶସ୍ୟ ସାମଗ୍ରୀ ରହିଛି, ଶସ୍ୟ ରହିଛି, ଶସ୍ୟର ଚାହିଦା ମଧ୍ୟ ରହିଛି, କିନ୍ତୁ ସେଥିମଧ୍ୟରୁ ଗହମ, ଧାନ, ମକା ଓ ବାଜରା ହେଉଛି କ'ଣ ନା, ମୁଖ୍ୟ ଖାଦ୍ୟଶସ୍ୟ ରୂପେ ବ୍ୟବହାର କରାଯାଏ। ସେହିପରି ଝୋଟ ଓ କପା ତନ୍ତୁଜାତୀୟ ଶସ୍ୟ ରୂପେ ପ୍ରବଳ ଭାବରେ ବ୍ୟବହାର କରାଯାଏ, ଏବଂ ଚାହା ଓ କଫିକୁ ମୁଖ୍ୟ ପାନୀୟ ଫସଲ ଅଟେ। ତ ତମେ ଏଇଠୁ କ'ଣ ଜାଣିଲ ନା, ଖାଦ୍ୟ ଶସ୍ୟ ରୂପରେ କାହାକୁ କାହାକୁ ଗୁରୁତ୍ୱ ଦିଆଯାଉଛି ନା, ଗହମ, ଧାନ, ମକା ଓ ବାଜରାକୁ, ଏବଂ ତନ୍ତୁଜାତୀୟ ଶସ୍ୟରେ କୋଉ କୋଉ ସବୁ ପ୍ରଧାନ ରହିଲେ ନା, ଝୋଟ ଆଉ କପା, ଏବଂ ପାନୀୟ ଫସଲ ରୂପେ କାହାକୁ ଆମେ ବେଶୀ ବ୍ୟବହାର କରୁଥିବୁ ପୃଥିବୀରେ ନା, ଚାହା ଓ କଫି। ପ୍ରତିଦିନ ପ୍ରାୟ ତମେ ବି ଦେଖୁଥିବ ତମ ଘରେ ସକାଳୁ ଉଠିଲା ମାନେ ବାପା ହୁଅନ୍ତୁ ବା ବାପା ମା ବା କେହି ବି ହୁଅନ୍ତୁ, ସକାଳେ ଆଇଦର ସେମାନେ ଚାହା ପିଉଥିବେ ନହେଲେ କଫି ପିଇବା ପାଇଁ ନିଶ୍ଚିନ୍ତ ଭାବରେ ସେମାନେ ଅଡ଼ି ବସିଥିବେ। ତ ତେଣୁ ପାନୀୟ ଫସଲ ରୂପେ କ'ଣ ନା, ଚାହା ଆଉ କଫି ହେଉଛି ମୁଖ୍ୟ। ତ ଏଇ ଯେଉଁ ଜିନିଷ ଆମେ ଜାଣିଲୁ, ଗହମ, ଧାନ, ମକା, ବାଜରା, ଝୋଟ, କପା, ଚାହା, ଏସବୁ ଯେଉଁ ମୁଖ୍ୟ ରହିଲା, ଯେଉଁ ତନ୍ତୁଜାତୀୟ ହଉ ବା ଖାଦ୍ୟଶସ୍ୟ ହଉ ବା ପାନୀୟ ଫସଲ, ତାହେଲେ ତା ବିଷୟରେ ତ ଜାଣିବା କୋଉଠି ହଉଛି, କିପରି ଭାବରେ ହଉଛି, କେତେ ପରିମାଣରେ ତାକୁ, କୌଣସି ଫସଲ ହେବା ପାଇଁ ତ ନିଶ୍ଚିତ ଭାବରେ ଜଳ ଆବଶ୍ୟକ, ପାଣିପାଗ ଠିକ୍ ଥିବା ଆବଶ୍ୟକ। ତ ସେ ଯେଉଁ ଗହମ ହଉ କି ଧାନ ହଉ କି ଚାହା ହଉ କି କପା ହଉ, ତ କୋଉ ଅଞ୍ଚଳରେ ଅଧିକ ପରିମାଣରେ ହଉଛି, କି କୋଉ ପ୍ରକାରର ତାକୁ ମାନେ ବାୟୁମଣ୍ଡଳ ଦରକାର, କେତେ ପରିମାଣରେ ବର୍ଷା ଦରକାର, କୋଉ କୋଉ ଏରିଆରେ ହଉଛି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବା। ତେବେ ପ୍ରଥମେ ଆମେ କ'ଣ ପଢ଼ିବା ନା, ଗହମ ବିଷୟରେ ଆମେ ପଢ଼ିବା। ତ ଗହମ କୋଉଠି ହେଉଛି ନା, ପୃଥିବୀର ନାତିଶୀତୋଷ୍ଣ ମଣ୍ଡଳ ଥିବା ପୃଥିବୀର ବିଭିନ୍ନ ଅଞ୍ଚଳରେ କ'ଣ ନା, ଗହମ ଚାଷ କରାଯାଇଥାଏ। ତ ପୃଥିବୀର ନାତିଶୀତୋଷ୍ଣ ଅଞ୍ଚଳରେ ଗହମ ଚାଷ ଅଧିକା କରାଯାଏ। ତ ତମେ ଏଠି ଦେଖିପାରୁଥିବ ଗହମ ଚାଷର ଗୋଟେ ଦୃଶ୍ୟ ଏଠି ତମେ ଦେଖିପାରୁଥିବ। ତ ଉତ୍ତର ଉତ୍ତର ଗୋଲାର୍ଦ୍ଧର ଏହି ଅଞ୍ଚଳରେ, ଯେଉଁ ନାତିଶୀତୋଷ୍ଣ ଅଞ୍ଚଳରେ, ଉତ୍ତର ଗୋଲାର୍ଦ୍ଧର ନାତିଶୀତୋଷ୍ଣ ଅଞ୍ଚଳରେ ପ୍ରାୟ 90% ଗହମ ଚାଷ କରାଯାଏ। ତ ଯେଉଁ ଉତ୍ତର ଗୋଲାର୍ଦ୍ଧର ନାତିଶୀତୋଷ୍ଣ ଅଞ୍ଚଳରେ ପ୍ରାୟ 90% କ'ଣ ନା, ଗହମ ଚାଷ କରାଯାଏ। ଗହମରୁ ଉଭୟ ଶ୍ୱେତସାର ଓ ପୁଷ୍ଟିସାର ଖାଦ୍ୟ ମିଳିଥାଏ। ତ ତମେ ଗହମରୁ ଆଉ ଗହମରୁ କୋଉ କୋଉ ସାର ତୁମକୁ ମିଳିଥାଏ, ମାନେ ଭିଟାମିନ କ'ଣ ମିଳିଥାଏ, ଶ୍ୱେତସାର ଓ ପୁଷ୍ଟିସାର ମିଳିଥାଏ। କୋଉ କୋଉ ଦେଶରେ ଅଧିକା ହୁଏ ନା, ଯୁକ୍ତରାଷ୍ଟ୍ର, ଆମେରିକା, ଅଷ୍ଟ୍ରେଲିଆ, ରୁଷିଆର ବିସ୍ତୃତ ଅଞ୍ଚଳରେ କ'ଣ ନା, ଗହମ ଚାଷ କରାଯାଏ। ତ ଭାରତରେ ଗହମ ଏକ ରବି ଫସଲ ବା ଶୀତକାଳୀନ ଫସଲ। ତ ଯେଉଁ ରବି ଫସଲ କ'ଣ, ଯେଉଁ ତମେ ଆସି କହିଦେଲା ଗହମ ଏକ ରବି ଫସଲ, ତ ଏବେ ତମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ରବି ଫସଲ ବା ଶୀତକାଳୀନ ଫସଲ କ'ଣ। ତ ତମେ ରବି ଫସଲ ବା ଶୀତକାଳୀନ ଫସଲ, ତ ଶୀତକାଳୀନ ଯେଉଁ କହିଦେଲା, ଏଠୁ ତମେ ମାନେ ନିଶ୍ଚିନ୍ତ ଭାବରେ ଟିକେ ଗେସ୍ କରିପାରୁଥିବ କି ନାହିଁ, ଶୀତ ଦିନରେ ହଉଥିବ କି କ'ଣ, ତ ସେ ବିଷୟରେ ଆମେ ଜାଣିବା। ତ ସେ ଜାଣିବା ପାଇଁ ଏଠି କ'ଣ ଦେଲା ନା, ତମେ ଜାଣିଛ କି
ପଢ଼ିଲେ ଆମେ ଜାଣିବା କ'ଣ ନା ରବି ଫସଲ କାହାକୁ କୁହାଯାଏ। ତ ରବି ଫସଲ ହେଉଛି ଶୀତ ଋତୁରେ ଶୀତ ଋତୁ ଆରମ୍ଭରେ ବୁଣାଯାଏ, ଗ୍ରୀଷ୍ମ ଋତୁ ଆରମ୍ଭରେ ଅମଳ କରାଯାଉଥିବା ଫସଲକୁ କ'ଣ କୁହାଯାଏ ନା ରବି ଫସଲ ବୋଲି କୁହାଯାଏ। ତ ତମ ମନରେ ଯୋଉ ଡାଉଟ ଥିଲା ରବି ଫସଲ ବା ଶୀତକାଳୀନ ଫସଲ କ'ଣ, ତା ଏବେ କ୍ଲିଅର ହେଇଗଲା। କ'ଣ ନା ଶୀତ ଋତୁର ଆରମ୍ଭରେ ବୁଣାଯାଇ ଗ୍ରୀଷ୍ମ ଋତୁରେ ଅମଳ କରାଯାଉଥିବା ଫସଲକୁ ଆମେ କ'ଣ କହୁଛୁ ନା ଗହମ ବୋଲି କୁହାଯାଉଛି। ତେଣୁ ଭାରତରେ କ'ଣ ହୁଏ ନା ଶୀତ ଋତୁରେ ଗହମ ବୁଣିବା ଷ୍ଟାର୍ଟ କରାଯାଏ ଏବଂ ଗ୍ରୀଷ୍ମ ଋତୁ ଯୋଉ ଆରମ୍ଭ ହଉଛି ସେଇ ଟାଇମରେ କ'ଣ କରନ୍ତି ନା ଗହମକୁ ଅମଳ କରାଯାଏ। ତ ଯୋଉ ଗହମ ଚାଷ ପାଇଁ କେତେ ତାପମାତ୍ରା ଦରକାର ନା 10 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସ ତାପମାତ୍ରା ଗହମ ପାଇଁ ଉପଯୁକ୍ତ ଅଟେ। ମାତ୍ର ଅମଳ ସମୟରେ କେତେ ଦରକାର ନା 20 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର କରେ। ତ ତମେ ମନେ ରଖିବ ନା ଯେତେବେଳକୁ ଗହମ ଚାଷ କରାଯାଉଛି ତା ପାଇଁ ଉପଯୁକ୍ତ ତାପମାତ୍ରା କେତେ ନା 10ରୁ 15 ଡିଗ୍ରୀ, ଏବଂ ଯେତେବେଳକୁ ଅମଳ କରାଯାଉଛି ସେତେବେଳକୁ ତାପମାତ୍ରା କେତେ ଦରକାର ନା 20ରୁ 25 ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର। ତ ଗହମ ଉତ୍ପାଦନରେ ଭାରତ ବର୍ତ୍ତମାନ ଆତ୍ମନିର୍ଭରଶୀଳ, ଏବେ ନିଜେ ସେ ଗହମ ଉତ୍ପାଦନ କରିକି ନିଜ ଦେଶ ମଧ୍ୟରେ ଥିବା ଲୋକମାନଙ୍କର ଭୋକ ମେଣ୍ଟାଇ ପାରୁଛି। ତ ଦେଶର ଚାହିଦା ପୂରଣ କରିବା ସହିତ ବିଦେଶକୁ ଗହମ ରପ୍ତାନି କରିବାରେ ଆମ ଦେଶ ସକ୍ଷମ ହୋଇପାରିଛି। ନିଶ୍ଚିତ ଭାବରେ ଯେତେବେଳକୁ ଆତ୍ମନିର୍ଭରଶୀଳ ହେଇଯାଇଛି ଆମ ଦେଶ, ଯାହାଫଳରେ କି ସେ ନିଜ ଦେଶର ଲୋକମାନଙ୍କର ଚାହିଦା ପୂରଣ କରିବା ସହିତ ସେ କ'ଣ କରୁଛି ନା ବାହାର ଦେଶକୁ ମଧ୍ୟ ସେ କ'ଣ ଗହମ ରପ୍ତାନି କରୁଛି। ଗହମ ଉତ୍ପାଦନରେ ଆଶାନୁରୂପ ଅଭିବୃଦ୍ଧି ହୋଇଥିବାରୁ ଭାରତରେ ଏହାକୁ କ'ଣ କୁହାଯାଏ ନା ଗହମ ବିପ୍ଳବ ବୋଲି କୁହାଯାଏ। ତ ଯୋଉ ଭାରତରେ ଯୋଉ ଗହମ ଉତ୍ପାଦନରେ ଆଶାନୁରୂପ ଭାବରେ ଅଭିବୃଦ୍ଧି ହେଲା ତାହାକୁ ଭାରତରେ କ'ଣ କୁହାଯାଏ ନା ଗହମ ବିପ୍ଳବ ବୋଲି କୁହାଯାଏ। ଗଙ୍ଗାର ସତଲେଜ ସମତଳ ଅଞ୍ଚଳ ମୁଖ୍ୟ ଗହମ ଉତ୍ପାଦନର ଅଞ୍ଚଳ। ତ ଭାରତରେ କୋଉଟା ମୁଖ୍ୟ ଗହମ ଉତ୍ପାଦନ ଅଞ୍ଚଳ ନା ଗଙ୍ଗା ଓ ସତଲେଜ ସମତଳ ଅଞ୍ଚଳ ହେଉଛି ଗହମ ଉତ୍ପାଦନର ମୁଖ୍ୟ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଗହମ ଚାଷ କରାଯାଏ। ଓଡ଼ିଶାର କୋଉଠି କରାଯାଏ ନା କଟକ, ସମ୍ବଲପୁର, ବାଲେଶ୍ୱର ଜିଲ୍ଲାରେ କ'ଣ ନା ଗହମ ଚାଷ କରାଯାଏ। ତ ଗହମ ଚାଷ ବିଷୟରେ ତ ଜାଣିଲ କେତେ ମାତ୍ରାରେ ତାପମାତ୍ରା ଦରକାର, କୋଉ ଅଞ୍ଚଳରେ ହେଉଛି, କୋଉ କୋଉ ଦେଶରେ ହେଉଛି ଏବଂ ଭାରତର କୋଉ କୋଉ ରାଜ୍ୟରେ ହେଉଛି ଏବଂ ଓଡ଼ିଶାର କୋଉ କୋଉ ଜିଲ୍ଲାରେ ହେଉଛି ସେ ବିଷୟରେ ଆମେ ଜାଣିଲୁ। ତ ଏବେ ପରବର୍ତ୍ତୀ ଆମେ କ'ଣ ପଢିବା ନା ଧାନ ଚାଷ କିପରି କରାଯାଉଛି, କୋଉ ଅଞ୍ଚଳରେ ହେଉଛି, କେତେ ତାପମାତ୍ରା ଦରକାର ସେ ବିଷୟରେ ପଢିବା। ତ ଆମେ ଜାଣିଛୁ ଭାରତ ଏକ ଗୋଟେ କ'ଣ କୃଷି ପ୍ରଧାନ ଦେଶ, ଓ କୃଷି ପ୍ରଧାନ ହେଇଥିଲେ ମଧ୍ୟ ଭାରତରେ ପ୍ରାୟ ଅଧିକାଂଶ ଲୋକ କ'ଣ ନା ଆମର ଭାତ ଡାଲି ଏସବୁ ହେଉଛି ତାଙ୍କର ପ୍ରିୟ। ତ ଭାତ କୋଉଠୁ ହବ ନା ଚାଉଳରୁ, ଚାଉଳ କୋଉଠୁ ହବ ନା ଧାନରୁ। ତ ଧାନ ହେଉଛି ଆମର ଭାରତର କ'ଣ ନା ପ୍ରଧାନ। ତ ଧାନ ପୃଥିବୀର ସର୍ବାଧିକ ଲୋକଙ୍କର ପ୍ରଧାନ ଖାଦ୍ୟଶସ୍ୟ ଅଟେ। ଆମ ଭାରତରେ ଯେମିତି ପ୍ରାୟ ଲୋକ ଭାତ ଡାଲି ମାନେ ଧାନକୁ ଅଧିକ ଉତ୍ପାଦନ କରୁଛନ୍ତି, ସେହିପରି ପୃଥିବୀରେ ମଧ୍ୟ ପ୍ରାୟ ଲୋକ ଲୋକମାନଙ୍କର ପ୍ରଧାନ ଶସ୍ୟ କ'ଣ ରହୁଛି ନା ଧାନ ରହୁଛି। ତ ଧାନ ପାଇଁ କେଉଁ ଅଞ୍ଚଳ ଉପଯୁକ୍ତ ନା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳର ଲୋକମାନଙ୍କର ଭାତ ହେଉଛି କ'ଣ ନା ମୁଖ୍ୟ ଖାଦ୍ୟ। ତ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି କ'ଣ ନା ଭାତ। ଧାନ ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଓ ଅଧିକ ବୃଷ୍ଟି ଦରକାର କରେ। ଧାନ ଚାଷ ପାଇଁ କ'ଣ ନା ଅଧିକ ଉତ୍ତାପ ଦରକାର କରେ, ଅଧିକ ଆର୍ଦ୍ରତା ଓ ଅଧିକ ବୃଷ୍ଟିପାତ ଦରକାର କରେ। ତ ତାପମାତ୍ରା କେତେ ଦରକାର ଧାନ ଚାଷ ପାଇଁ? 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ, ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ, ପଟାଳ ମଟାଳ ପଟୁ ଦରସା ମାଟିରେ କ'ଣ ନା ଧାନ ଚାଷ ଭଲ ହେଇଥାଏ। ତ ଚୀନ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ, ଏଇଟା ମନେ ରଖିବ ତୁମେ। କେଉଁ ଦେଶ ଧାନ ଉତ୍ପାଦନରେ ପ୍ରଥମ ନା ଚୀନ ହେଉଛି ଧାନ ଉତ୍ପାଦନରେ ପ୍ରଥମ। ତା ଉପର କିଏ ରହିଛି ନା ଭାରତ, ଜାପାନ, ଶ୍ରୀଲଙ୍କା, ମିଶରରେ ବହୁଳ ଭାବରେ କ'ଣ ନା ଧାନ ଚାଷ କରାଯାଏ। ଭାରତ ଓ ବାଂଲାଦେଶରେ ବର୍ଷକୁ 2-3 ଥର ଧାନ ଫସଲ କରାଯାଏ। ଭାରତରେ ଓ ବାଂଲାଦେଶରେ କେତେ ଥର କରାଯାଏ ନା 2-3 ଥର ଧାନ ଚାଷ କରାଯାଏ। ତ ଭାରତରେ ଧାନ ଏକ କ'ଣ ନା ଖରିଫ ଫସଲ ଅଟେ। ଯେମିତି ଗହମ ହେଉଛି ରବି ଫସଲ, ଧାନ ହେଉଛି କ'ଣ ନା ଖରିଫ ଫସଲ। ତମମାନଙ୍କ ମନରେ ଏବେ ଡାଉଟ ଆସିଥିବ ଯେ ଖରିଫ ଫସଲ କ'ଣ, ରବି ଫସଲ ଆମେ ଜାଣିଲୁ ଶୀତ ଋତୁରେ ଷ୍ଟାର୍ଟ ହେଇକି ଗ୍ରୀଷ୍ମ ଋତୁ ଆରମ୍ଭରେ ଆମେ ଅମଳ କରିଦେଉଛୁ। ତ ଖରିଫ ଫସଲ କ'ଣ ନା ଖରିଫ ଫସଲ ହେଉଛି ଗ୍ରୀଷ୍ମ ଋତୁ ଆରମ୍ଭରେ ବୁଣାଯାଇ ଶୀତ ଋତୁ ଆରମ୍ଭରେ ଅମଳ କରାଯାଉଥିବା ଫସଲକୁ ଆମେ କ'ଣ କହିଥାଉ ନା ଖରିଫ ଫସଲ ବୋଲି କୁହାଯାଇଥାଉ। ରବି ଫସଲ ପୁରା ଅପୋଜିଟ୍ ହେଉଛି କ'ଣ ନା ଖରିଫ ଫସଲ। ରବି ଫସଲ ହେଉଛି ଶୀତ ଋତୁରେ ଆରମ୍ଭ କରିକି ଗ୍ରୀଷ୍ମ ଋତୁରେ ଅମଳ କରାଯାଉଛି, ଏବଂ ଖରିଫ ଫସଲ କ'ଣ ନା ଗ୍ରୀଷ୍ମ ଋତୁରେ ଆରମ୍ଭ କରାଯାଇ ଶୀତ ଋତୁରେ ଅମଳ କରାଯାଉଛି। ତ ଏବେ ତମେ ଯୋଉ ଡାଉଟ ଥିଲା ରବି ଫସଲ ଖରିଫ ଫସଲ କ'ଣ ସେ ବିଷୟରେ ତମେ ଏବେ କ୍ଲିଅର ହେଇଗଲ ଯେ ରବି ଫସଲ ହେଉଛି ଶୀତ ଋତୁରେ ଆରମ୍ଭ ହେଇକି ଗ୍ରୀଷ୍ମ ଋତୁରେ ଅମଳ କରାଯାଉଛି, ଏବଂ ଖରିଫ ଫସଲ କ'ଣ ନା ଗ୍ରୀଷ୍ମ ଋତୁରେ ଆରମ୍ଭ କରାଯାଇ ଶୀତ ଋତୁରେ ଅମଳ କରାଯାଉଛି। ତ ଭାରତର ଅଧିକ ଅଞ୍ଚଳରେ ଧାନ ଚାଷ କରାଯାଏ ଆମେ ତୁମକୁ କହିଲି, କାହିଁକି ନା ପ୍ରାୟ ଅଧିକାଂଶ ଅଞ୍ଚଳରେ ଭାରତର
ଭାତ ଡାଲି ସବୁ ଭାତକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି, ତେଣୁ ଭାତ ପାଇଁ ଆମକୁ ଚାଉଳ ଦରକାର। ଚାଉଳ କୋଉଠୁ ଆସିବ ନା ଧାନରୁ, ସେଥିପାଇଁ ଧାନ ଅଧିକ ଚାଷ କରାଯାଏ କୋଉଠି ନା ଭାରତରେ। ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, କାବେରୀ ପ୍ରଭୃତି ନଦୀ ଉପତ୍ୟକା ଅଞ୍ଚଳରେ ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ଧାନ ଚାଷ ଅଧିକ ପରିମାଣରେ କରାଯାଏ। ମନେ ରଖିବ କୋଉଠି କୋଉଠି ହୁଏ ନା, ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, କାବେରୀ ପ୍ରଭୃତି ନଦୀ ଉପତ୍ୟକା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଧାନ ଚାଷ ଅଧିକ ପରିମାଣରେ କରାଯାଏ। ପାର୍ବତ୍ୟାଞ୍ଚଳର ଢାଲୁ ଅଂଶରେ ସୋପାନ ପ୍ରଣାଳୀରେ ମଧ୍ୟ ଧାନ ଚାଷ କରାଯାଏ। ଭାରତର ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ଉତ୍ତରାଖଣ୍ଡ, ଓଡ଼ିଶାର ବିସ୍ତୃତ ଅଞ୍ଚଳରେ କ'ଣ ନା ଧାନ ଚାଷ କରାଯାଏ। ଏଟା ମନେ ରଖିବା ଭାରତର କୋଉ କୋଉ ଅଞ୍ଚଳରେ ଅଧିକ ଚାଷ କରାଯାଏ ନା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ଉତ୍ତରାଖଣ୍ଡ ଓ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ଧାନ ଚାଷ କରାଯାଏ। ଓଡ଼ିଶାର ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ଧାନ ଚାଷ ପାଇଁ ବିଶେଷ ଭାବରେ କ'ଣ ନା ପରିଚିତ। ତ ଗହମ, ଯେମିତି ଗହମ ଉତ୍ପାଦନରେ ଯେମିତି ଭାରତ ମାନେ ଆତ୍ମନିର୍ଭରଶୀଳ, ସେପରି ଧାନ ଉତ୍ପାଦନରେ ମଧ୍ୟ କ'ଣ ନା ଭାରତ ସ୍ୱାବଲମ୍ବୀ। ଘରୋଇ ଆବଶ୍ୟକତା ପୂରଣ କରିବା ପରେ ଅବଶିଷ୍ଟ ଧାନ ବିଦେଶକୁ ରପ୍ତାନି କରାଯାଏ। ଗହମକୁ ଯେପରି ସେ ନିଜ ଦେଶର ଚାହିଦା ମେଣ୍ଟେଇବା ପରେ ସେ ରପ୍ତାନି କରୁଛି, ସେମିତି ଧାନକୁ ମଧ୍ୟ ସେ ନିଜ ଦେଶର ଚାହିଦା ମେଣ୍ଟେଇଲା ପରେ ଅବଶିଷ୍ଟ ଧାନକୁ କ'ଣ ନା ବିଦେଶକୁ ରପ୍ତାନି କରିଥାଏ। ଆମ ଦେଶରେ ଧାନ ଚାଷ ଶ୍ରମ ଭିତ୍ତିକ ବୃତ୍ତି ହୋଇଥିବାରୁ ଅଧିକ କର୍ମଯୋଗାଣରେ ସହାୟକ ହେବା ସହିତ କ'ଣ କରେ ନା ବେକାରୀ ଅବସ୍ଥା ଦୂର କରିଥାଏ। ତ ଗହମ ଚାଷ, ଧାନ ଚାଷ ବିଷୟରେ ଆମେ ପଢ଼ିଲେ, ତ ଏବେ ଆମେ ପଢ଼ିବା କ'ଣ ନା ମକା ଚାଷ କିପରି ହୁଏ, କେତେ ପରିମାଣରେ ତାପମାତ୍ରା ଦରକାର, କୋଉ ଅଞ୍ଚଳରେ ହେଉଛି, ଏସବୁ ବିଷୟରେ ଆମେ ପଢ଼ିବା। ତ ମକା ଉଭୟ ମନୁଷ୍ୟ ଖାଦ୍ୟ ଓ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ମକା ହେଉଛି କ'ଣ ନା ଉଭୟ ମନୁଷ୍ୟ ଏବଂ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ତ ମକା ଚାଷ ପାଇଁ 20 ଡିଗ୍ରୀରୁ 30 ଡିଗ୍ରୀ ତାପମାତ୍ରା ଆବଶ୍ୟକ କରିଥାଏ ଏବଂ 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ବୃଷ୍ଟିପାତ, କ୍ରାନ୍ତୀୟ ଜଳବାୟୁ, ଅଧିକ ସୂର୍ଯ୍ୟ କିରଣ ମକା ଚାଷ ପାଇଁ କ'ଣ ନା ଉପଯୁକ୍ତ ଅଟେ। 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ବୃଷ୍ଟିପାତ, କ୍ରାନ୍ତୀୟ ଜଳ ଏବଂ ଅଧିକ ସୂର୍ଯ୍ୟ କିରଣ ମକା ଚାଷ ପାଇଁ ଉପଯୁକ୍ତ ଅଟେ। ନିଗିଡ଼ା ମାଟିରେ ମକା ଚାଷ ଭଲ ହୋଇଥାଏ। କେଉଁ ମାଟିରେ ଅଧିକ ମକା ଚାଷ ଭଲ ହୋଇଥାଏ? ନିଗିଡ଼ା ମାଟିରେ। ଦକ୍ଷିଣ ଆଫ୍ରିକାର ନିଗ୍ରୋମାନେ ମକାକୁ ମୁଖ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ମୁଖ୍ୟ ଖାଦ୍ୟ କୋଉମାନେ ଗ୍ରହଣ କରିଥାନ୍ତି ନା, ଦକ୍ଷିଣ ଆଫ୍ରିକାର ନିଗ୍ରୋମାନେ ମକାକୁ ମୁଖ୍ୟ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। କୋଉ କୋଉ ଦେଶର ଅଧିକ ହେଉଛି ନା, ଯୁକ୍ତରାଷ୍ଟ୍ର, ଆମେରିକା, ଚୀନ, ବ୍ରାଜିଲ, ଆର୍ଜେଣ୍ଟିନା, ମେକ୍ସିକୋ, ରୁଷିଆ, କାନାଡ଼ାରେ ମକା ବ୍ୟାପକ ଭାବରେ ଚାଷ କରାଯାଇଥାଏ। ଉନ୍ନତ କିସମର ବିହନ, ରାସାୟନିକ ସାର, ଜଳସେଚନ ମକା ଚାଷର ଅଭିବୃଦ୍ଧି ଘଟାଇଥାଏ। ତ ଯଦି ଆମେ ଅଧିକ ଉତ୍ପାଦନ କରିବା ପାଇଁ ଚାହୁଁଛୁ, ତ ସେଥିପାଇଁ ଆମକୁ କ'ଣ ନା ଉନ୍ନତ କିସମର ବିହନ ଦରକାର, ରାସାୟନିକ ସାର ଦରକାର, ଜଳସେଚନ ଦରକାର, ଯାହାଫଳରେ କ'ଣ ହବ ନା ଅଧିକ ଉତ୍ପାଦନ ହବ। ସେଇ ପ୍ରଣାଳୀ ହିଁ ମକା ଚାଷରେ ଆବଶ୍ୟକ କରୁଛି। ତ ମକା ଚାଷ ପାଇଁ ଅଧିକ ଉନ୍ନତ କିସମର ବିହନ ଦରକାର, ରାସାୟନିକ ସାର, ଅଧିକ ପରିମାଣରେ ଜଳସେଚନ ଦରକାର, ଯାହାଫଳରେ କ'ଣ ହେଉଛି ନା ମକା ଅଧିକ ଉତ୍ପାଦିତ ହବ। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ପ୍ରଥମ, ମନେ ରଖିବ ଏହାକୁ। ପ୍ରଥମ କିଏ? ଯୁକ୍ତରାଷ୍ଟ୍ର ଆମେରିକା। ଦ୍ୱିତୀୟ କିଏ ନା ଚୀନ ହେଉଛି ଦ୍ୱିତୀୟ ମକା ଚାଷରେ। ଭାରତର ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର ଏବଂ ମଧ୍ୟପ୍ରଦେଶରେ ମକା ଚାଷ କରାଯାଏ। ଆଉ ଓଡ଼ିଶାର କୋଉଠି କୋଉଠି ହୁଏ ନା, ଓଡ଼ିଶାର ଆମର ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଅଧିକ ମକା ଚାଷ କରାଯାଏ। ତ ଆମେ ଏବେ ପର୍ଯ୍ୟନ୍ତ କ'ଣ ପଢ଼ିଲୁ ନା ଗହମ, ଧାନ ଏବଂ ମକା। ତ ଆଉ କ'ଣ ରହିଲା ଖାଦ୍ୟଶସ୍ୟର ମୁଖ୍ୟ ଉତ୍ପାଦନ ନା ବାଜରା। ତ ଏଇ ବାଜରା ମାନେ କେତେ ତାପମାତ୍ରାରେ ହେଉଛି, କୋଉ ଅଞ୍ଚଳରେ ହେଉଛି, କେତେ ପରିମାଣରେ ବୃଷ୍ଟିପାତ ଦରକାର, ସେ ବିଷୟରେ ଆମେ ପଢ଼ିବା। ଏଠି ତୁମେ ବାଜରା ଚାଷର ଚିତ୍ର ଦେଖିପାରୁଥିବ। ତ ମକା ପରି ବାଜରାକୁ ମଧ୍ୟ ଉଭୟ ମନୁଷ୍ୟ ଖାଦ୍ୟ ଏବଂ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତ ମକା ଆଉ ବାଜରା ଏଇ ଦୁଇଟାକୁ କ'ଣ ନା ମନୁଷ୍ୟ ଖାଦ୍ୟ ଏବଂ ପଶୁ ଖାଦ୍ୟ ରୂପେ କ'ଣ ନା ବ୍ୟବହାର କରାଯାଇ ପାରୁଛି। ତ ଏଥିପାଇଁ କେତେ ତାପମାତ୍ରା ଦରକାର, କେତେ ବୃଷ୍ଟିପାତ ଦରକାର ନା ବାଜରା ଚାଷ ପାଇଁ ଅନୁର୍ବର ମୃତ୍ତିକା ଦରକାର ଏବଂ 37 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ ତାପମାତ୍ରା, 50 ସେଣ୍ଟିମିଟରରୁ 120 ସେଣ୍ଟିମିଟର ବୃଷ୍ଟିପାତ। ମକା ଚାଷ ପାଇଁ କେତେ ଥିଲା ନା 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ବୃଷ୍ଟିପାତ ଥିଲା ବେଳକୁ ବାଜରାରେ କ'ଣ ହେଉଛି ନା 50 ସେଣ୍ଟିମିଟରରୁ 120 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ କରିଥାଏ। ଏହା ଜଳସେଚନ ଆବଶ୍ୟକ କରେ ନାହିଁ, କିନ୍ତୁ ମକା ଚାଷରେ ଅଧିକ ଜଳସେଚନ ଆବଶ୍ୟକ କରିଥାଏ। ଏହା ଏକ ପୁଷ୍ଟିକର ଖାଦ୍ୟଶସ୍ୟ ଅଟେ। ଆନ୍ତର୍ଜାତିକ ବଜାରରେ ବାଜରା ତାର ଚାହିଦା ନାହିଁ, ଯେପରି ମକା, ଧାନ, ଗହମର ଯେପରି ଚାହିଦା ରହିଛି ଆନ୍ତର୍ଜାତିକ ବଜାରରେ, ଇଣ୍ଟରନ୍ୟାସନାଲ ମାର୍କେଟରେ, ସେପରି ବାଜରାର ବେଶୀ ଚାହିଦା ନାହିଁ। ଭାରତ, ଚୀନ, ନାଇଜେରିଆ ନାଇଜରର ମୁଖ୍ୟ ବାଜରା ଉତ୍ପାଦନକାରୀ ଦେଶ। ଭାରତ, ଚୀନ, ନାଇଜେରିଆ ଓ ନାଇଜର କ'ଣ ନା ବାଜରାର ମୁଖ୍ୟ ଉତ୍ପାଦନକାରୀ ଦେଶ। ଭାରତର ରାଜସ୍ଥାନର ବାଜରା ଉତ୍ପାଦନରେ ଅଗ୍ରଣୀ,
ଭାରତର ରାଜସ୍ଥାନ ବାଜରା ଉତ୍ପାଦନରେ କଣ ନା ଅଗ୍ରଣୀ, ଏହା ମନେ ରଖିବ। ଏତଦ୍ ବ୍ୟତୀତ କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା ରାଜ୍ୟମାନଙ୍କରେ ବାଜରା ଫସଲ ଭଲ ହୁଏ। ତ କୋଉଠି କୋଉଠି ମାନେ ଭାରତର ଭଲ ହୁଏ ନା? କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ ଓ ହରିୟାଣାରେ ଅଧିକ ହୁଏ। ତ ଓଡ଼ିଶାର କୋଉଠି କୋଉଠି ଅଧିକ ହୁଏ ନା? ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବାଜରା ଓ ମାଣ୍ଡିଆ ଚାଷ କରାଯାଇଥାଏ। ତ ଆଜି ଆମେ ପଢ଼ିଲେ କଣ ନା ପ୍ରଧାନ ଖାଦ୍ୟ ଶସ୍ୟ ବିଷୟରେ ପଢ଼ିଲେ। ତ ପ୍ରଧାନ ଖାଦ୍ୟ ଶସ୍ୟ ମଧ୍ୟରୁ ଆମେ କଣ ନା ଯୋଉ ଆମର ଖାଦ୍ୟ ଶସ୍ୟ ରହିଲା ସେ ବିଷୟରେ ମାନେ ପ୍ରମୁଖ ଖାଦ୍ୟ ଶସ୍ୟ କଣ କଣ ସେ ବିଷୟରେ ଆମେ ପଢ଼ିଲେ। ତ ପ୍ରମୁଖ ଖାଦ୍ୟ ଶସ୍ୟ ହେଲା ଆମର ଗହମ, ଧାନ, ମକା ଏବଂ ବାଜରା। ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିଲେ ଯେ କେତେ ତାପମାତ୍ରା ଦରକାର, କୋଉ ଅଞ୍ଚଳରେ ହଉଛି, କିପରି ମୃତ୍ତିକା ଆବଶ୍ୟକ କରେ, କେତେ ପରିମାଣରେ ବୃଷ୍ଟିପାତ ଆବଶ୍ୟକ କରେ, ସେ ବିଷୟରେ ଆମେ ପୁରାପୁରି ଭାବରେ ପଢ଼ିଲେ। ତ ପରବର୍ତ୍ତୀ ପାଠରେ ଆମେ କଣ ନା ତନ୍ତୁ ଜାତୀୟ ଫସଲ ଏବଂ ଆମର ଯୋଉ ରହିଲା ତନ୍ତୁ ଜାତୀୟ ଫସଲ ଏବଂ ପାନୀୟ ଫସଲ, ଏ ଦୁଇଟା ଫସଲ ବିଷୟରେ ଆମେ ପରବର୍ତ୍ତୀ ପାଠରେ ପଢ଼ିବା। ତ ଆଜିକା ଯୋଉ ପାଠରେ ଯଦି କିଛି ଡାଉଟ ରହିଲା ବା କିଛି ବି ଯଦି ବୁଝି ହେଲାନି, ଆପଣମାନେ କମେଣ୍ଟ ସେକ୍ସନରେ ଯାଇ ପଚାରି ପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ କରି ମଧ୍ୟ ଡାଉଟ କ୍ଲିୟର କରିପାରିବେ। ତ ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ରେଣ୍ଡ ମାନଙ୍କୁ ସେୟାର କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ଅପସନକୁ ଅନ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ।